नमस्कार खाइला के 200 कोटी विषय पर आलोचना करबा मतांतर रे मो अपूर्व एक खबर आसी पहुंचु जे ओमफेड रे 200 रु अधिक कोटी टंकार महादुर्नीति होईछि एवं एग्जैक्ट अमाउंट होईछि 207 कोटी टंकार महादुर्नीति होईछि ओमफेड रे जहा कोने वर्तमान चर्चा सामना को आसी बड़ कथा हला जे विभाग अधिकारी माने दुर्नीति रे संपृक्त अछंती एवं समान कठारु 30 कोटी टंका आदाय करबा पई विभागीय मुख्य मध्य निर्देश देथिबा जा सूचना आसी पहुंचु छि ताठरु बड़ कथा हला जे 2014-13 रे एभली खबर सामना को आसुथबा बेले ए खबर जणा पड़ीबा परे तत्कालीन मुख्य शासन सचिव निर्देश देथिले जे सीधा सीधा ऑडिट करा जाऊ आ जे माने एथिरे संश्लिष्ट अछंती समानक विरुद्ध रे दृढ़ कार्यनुष्ठान निया जाऊ किंतु विभाग कोनोसी कार्यनुष्ठान नेला नाही ओमफेड तरफुर मध्ये कोनोसी कार्यनुष्ठान निया गला नाही जे माने एभली मिली भगत रे 200 रु अधिक कोटी टंकार चून लगाई राज्य राजकोष को चून लगाई कृषकों अर्थ उपर एक खबर आसूँ या जे 2013 मसीह राष्ट्रीय कृषि विकास योजना रे टंका ओमफेड को आसीला उद्देश्य थिला जे के भाव दुग्ध चाषी को ऑनलाइन रे पेमेंट करा किंतु एथिरे घोटाला हो 207 कोटी टंकार घोटाला हो आलोचना करबा आलोचना पे आम सहित अच्छा श्रीयुक्त अक्षय साहू वरिष्ठ सांबादिक श्रीयुक्त साहू जानवाक चाहे प्रकृति राज्य सरकार गोटे बड़े डिंडीम पिटुचंती जे स्वच्छ सरकार दुर्नीति को आदो प्रशय दिया ना जीरो टलरांस किंतु अंपटे 2013 रे दुर्नीति आरंभ हो दुर्नीति बर्तमान 207 कोटी पहुंची किंतु एपर्यंत कार्यानुष्ठान सुन यह कौन जीरो जीरो टलरांस सरकार एग्नेस्ट करप्शन सरकार कौन जीरो टलरांस सरकार किंतु 207 कोटी महादुर्नीति एपर्यंत क्या विरोध में कार्यानुष्ठान होना यह कौन जीरो टलरांस डेफिनेशन देखते जीरो टलरांस ना 100% प्रोटेक्शन मिलूँ दुर्नीति गुडा देखिपर जो आप 2013-14 कथ कहते समय गोटे बड़ा ओमफेड दुर्नीति सेटा होची पॉलिथिन पाउच जो ओमफेड क्षीर टा पैकिंग हुए से समस्त ओडिशावासी देखी जो ओमफेड पाउच गुडा 193 टका 16 पैसा पर केजी गुजरात आसुला आईडीएमसी कंपनी सप्लाई करडन डिस्कंटिन्यू कर पॉलिथिन पाउच को 237 टंका 83 पैसा अर्थात 44 टंका 67 पैसा अधिक कटक गोटे अनामधेय कंपनी तरफ किणाला से गोटे मध्यम करी मध्यम करणाई से पॉलिथिन से देखते पाखापाखि 24 कोटी टंकार दुर्नीति तत्कालीन जी थे ओमफेड एमडी थे मधुसूदन पाढ़ी सी ताको गोटे उच्च स्तर गोटे तदंत आदेश विजिलेंस तदंत किंतु अति रहस्यजनक भाव में विजिलेंस तदंत हेला ना गोटे एडमिनिस्ट्रेटिव तदंत डिपार्टमेंटल तदंत हेला जो थे जी दुर्नीति करते पूरा से छाड़ दिगला परवर्ती अवस्था मैंने आप लोकायुक्त पक्ष को प्रसंग कला से आप देखिए मानने न्याय तो मिलला ना आपंकर सी भी गोटे बड़ तदंत आदेश देखिए सबर्डिनेट स्टाफ द्वारा तदंत कर फाइनाली जी से अभियुक्त थे सी तादर माने मुक्ति पाईगले यहाँ हूँ गोटे कथा ओमफेड रे देखुचे जीरो परसेंट जीरो टलरांस अर्थ मान करप्शन अभियोग को जीरो टलरांस करप्शन विरोध रे एक्शन होने से कही पार ना करप्शन इज 100% प्रोटेक्टेड यही भाया नीति ओमफेड अंत चली देखा आम प्रियदर्शन पटनायक अच्छा आईनजीवी सुक्त पटनायक आपको स्वागत करुच्छे आलोचना को जे गोटे गोटे 2013 अभियोग आसला कितु एपर्यंत कार्यानुष्ठान निया जाऊ ना अभियोग लक्षे 2 लक्ष दुर्नीतिर अभियोग नुहे अभियोग हूँ 200 रु अधिक कोटी टंकार अभियोग प्रकृत में स्काम के मिली भगत के स्काम एथिपाय किए उत्तरदायी एभली क्यों बड़ बड़ अधिकारी मैंने संपृक्त अच्छा जे सरकार एपर्यंत कार्यानुष्ठान ना बड़ दुख परितापर विषय चिंता कैसे अफसर मैंने कहीं बारंबार ओमफेड को फेरती
ସୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆପଣଙ୍କ ଅଡିଓ କ୍ଲିୟର ଶୁଣାଯାଉନି, ପୁଣିଥରେ ଆମେ ଚେଷ୍ଟା କରୁଛୁ ଆଉ କିଛି ସମୟ ପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଅନନ୍ତ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୁକ୍ତ ଅନନ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଏ ଦୁର୍ନୀତି ପ୍ରକୃତରେ କ'ଣ ପ୍ରମାଣ କରୁଛି ଯେ ଯଦି ବଡ଼ବଡ଼ିଆ ମାନେ ଦୁର୍ନୀତିରେ ସମ୍ପୃକ୍ତ ହେବେ, ତାହେଲେ ଯେଉଁ ଜିରୋ ଟଲରାନ୍ସର ନାରା ଦେଉଛନ୍ତି ରାଜ୍ୟ ସରକାର, ତାହା ତା ଆଗରେ କିଛି ନୁହଁ, ଫିକା ପଡ଼ିଯିବ ଏବଂ ସେମାନଙ୍କୁ ପୁରା ଏକଦମ ସୁଯୋଗ ଦିଆଯିବ ଯେ ଦୁର୍ନୀତି କରି ଖସିଯାଅ। ହଁ ପୂର୍ବ, ଯେଉଁ କଥା ଏବେ ଆଲୋଚନା ହଉଛି ଦୁର୍ନୀତିର ବା ରାଜ୍ୟ ସରକାର ଯାହା କହୁଛନ୍ତି, ରାଜ୍ୟ ସରକାରଙ୍କର ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟାରେ କେବେ ବି ସାମଞ୍ଜସ୍ୟ ରହିନାହିଁ। ଆଉ ଓମ୍ଫେଡ ଅର୍ଥାତ୍ ମତ୍ସ୍ୟ ଓ ପଶୁ ସମ୍ପଦ, ତା ସହିତ କୃଷି ବିଭାଗ ଦୁର୍ନୀତି କରିବାରେ ଏକ ନମ୍ବର ବିଭାଗ, ଦୁହାଳିଆ ଗାଈ ରାଜ୍ୟ ସରକାରଙ୍କ ପାଇଁ ହେଇଛି। ଏବଂ ଯେଉଁ ଅଧିକାରୀ ମାନେ ଯାହା ରହୁଛନ୍ତି ସେମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ବଡ଼ ରକମର ମୁନାଫା ପାଉଛନ୍ତି, ସେଇଥିପାଇଁ ସେମାନଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ଘଣ୍ଟ ଘୋଡ଼ାଉଛନ୍ତି। 2012-13 ମସିହାରେ ଯେତେବେଳେ କି ଫାଇଲିନ ହେଲା, ଫାଇଲିନ ପରବର୍ତ୍ତୀ ମାର୍କ ଯୋଉଟା କି ଓମ୍ଫେଡର ତତ୍କାଳୀନ ନିର୍ଦ୍ଦେଶକ ଯୋଉଟା ବୋର୍ଡ ଅଫ ଡାଇରେକ୍ଟର୍ସ ରହିଛି, ତାର ନିର୍ଦ୍ଦେଶ ଥିବା ସମୟରେ ମିଶ୍ର ଏବଂ ରଜନୀକାନ୍ତ ମଣ୍ଡଳ ବୋଲି ଦୁଇ ଜଣ ଲୋକ ପାଖାପାଖି 9 କୋଟି ଟଙ୍କା ହଡପ କରିଛନ୍ତି ଏବଂ ଏହା ସିଏଜି ରିପୋର୍ଟ ବି ଦେଇଥିଲା। ସେ ସମୟରେ ତତ୍କାଳୀନ ସିବିଆଇ ଏନକ୍ୱାରି ପାଇଁ ମଧ୍ୟ କଥାବାର୍ତ୍ତା ଉଠିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ହେଇପାରିଲା ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ତାକୁ କ୍ଲିନ୍ଚିଟ୍ କରିବାର ବ୍ୟବସ୍ଥା କଲେ ବିଷ୍ଣୁପଦ ସେଠୀ, ଆଏସ୍ଙ୍କ ନାଁରେ ମଧ୍ୟ ସେଇ କଥା ଓମ୍ଫେଡ ସମୟରେ ଆସିଥିଲା। ସେ ସମୟରେ ବି ରାଜ୍ୟ ସରକାର କଣ କଲେ, ତାଙ୍କର କେମିତି କ୍ଲିନ୍ଚିଟ୍ ଦେଲେ, ଲୋକାୟୁକ୍ତ ମାଧ୍ୟମରେ କ୍ଲିନ୍ଚିଟ୍ କଲେ। ତେଣୁ ଦୁର୍ନୀତି ଆସିବ ଏବଂ ସରକାରଙ୍କ ଦ୍ୱାରା ନିୟୋଜିତ ଆଉ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ବା ଗୋଟେ ସଂସ୍ଥା, ସେ କିଭଳି ଭାବେ କ୍ଲିନ୍ଚିଟ୍ ଦବ ତାର ଗୋଟେ ବ୍ୟବସ୍ଥା, ମାନେ ଖାଲି ବ୍ୟବସ୍ଥା ନୁହଁ ସୁବ୍ୟବସ୍ଥା ରାଜ୍ୟ ସରକାର କରିବାର ଜାଣିଛନ୍ତି, କିନ୍ତୁ ଠିକ ଢଙ୍ଗରେ ଯେଭଳି ଭାବେ ଲୋକ ଆନ୍ଦୋଳନ ଘଟୁଛି, ଜନ ଆନ୍ଦୋଳନ ହଉଛି ସେ ସମୟରେ ବା ବିରୋଧୀ ଦଳ ବା ସ୍ୱର ଉତ୍ତୋଳନ କରୁଛନ୍ତି, ତାହାକୁ ଅଣଦେଖା କରି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ନିଜସ୍ୱ ଢଙ୍ଗରେ ଚାଲିଛନ୍ତି। କିନ୍ତୁ ଯେତେବେଳେ କି ସିବିଆଇ ଏନକ୍ୱାରି କଥା ଉଠୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଗୋଟିଏ ତଦନ୍ତର କଥାରେ, ସେ ଅଣ କଂଗ୍ରେସ ସରକାର ହୁଅନ୍ତୁ ବା କଂଗ୍ରେସ ସରକାର ଥାନ୍ତୁ କେନ୍ଦ୍ର ସରକାର ଭିତରେ, ସିବିଆଇ ତଦନ୍ତ ଗୋଟିଏ ମଧ୍ୟ ଓଡ଼ିଶାକୁ ଆଉନାହିଁ, ଯାହାଫଳରେ ଓଡ଼ିଶାର ସରକାରଙ୍କର ଦୁର୍ନୀତି କରିବାର ଗୋଟେ ସଦିଚ୍ଛା ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଉଛି। ଅର୍ଥାତ୍ ମିଳିମିଶି 200+ କୋଟି ଟଙ୍କା ଖାଇଦେଇଛନ୍ତି, ସେଇଥିପାଇଁ ସଠିକ ରୂପରେ ତଦନ୍ତ କରାଯାଉ ନାହିଁ ଏବଂ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏନେଇ କୌଣସି ସଠିକ ଢଙ୍ଗରେ ମଧ୍ୟ ତଦନ୍ତ କରାଗଲା ନାହିଁ। ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ପୁଣି ଥରେ ଫୋନ ଯୋଗେ ଯୋଡ଼ି ହୋଇଛନ୍ତି। ସୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହୁଁଛ ପ୍ରକୃତରେ ଯେଉଁ RTA ରିପୋର୍ଟ ଆସିଛି ସେଥିରେ କ'ଣ ଦର୍ଶାଯାଇଛି ଯେ କେତେ ଟଙ୍କା ଚଳୁ ହୋଇଛି, କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ଏତେ ପରିମାଣର ଦୁର୍ନୀତି ହୋଇଛି କିନ୍ତୁ ରାଜ୍ୟ ସରକାର ଜାଣି ମଧ୍ୟ ପାରିନାହାନ୍ତି? ଆପଣଙ୍କୁ ମୋର କଥା ଶୁଭୁଛି? ଆଜ୍ଞା ଆଜ୍ଞା, କ୍ଲିୟର। ମୁଁ ବଡ ବିନମ୍ରତାର ସହିତ ସମସ୍ତଙ୍କୁ ଜଣାଉଛି, ଓଡ଼ିଶାବାସୀ ଜାଣିବା ଦରକାର, RTA ଆକ୍ଟରେ ମୁଁ ମାଗିକିରି ତଥ୍ୟ ପାଇଛି, ଯୋଉଟା ଆପଣଙ୍କୁ ଦେଇଛି 207 କୋଟି ସମଲକ୍ଷ ଟଙ୍କାର ଦୁର୍ନୀତି ହେଇଛି 4 ବର୍ଷ ଭିତରେ 2014-2018, 4 ବର୍ଷରେ 207 କୋଟି ଟଙ୍କାର ମହାଦୁର୍ନୀତି ହେଲା ଏବଂ ସେଥିରେ ଦର୍ଶାଯାଇଛି 30 କୋଟି ଟଙ୍କା ଅଧିକାରୀମାନଙ୍କୁ ଆଦାୟ କରାଯିବ ଏବଂ ସେଥିରେ ଇନକ୍ୱାରି କରାଯାଇଛି। ଇନକ୍ୱାରି ପୁଣି କିଏ କଲେ ନା ଓମ୍ଫେଡର ତତ୍କାଳୀନ ମୁଖ୍ୟ, ଯୋଉ ତାଙ୍କର ମୁଖ୍ୟ ଇନକ୍ୱାରି କଲେ ଆଜିର ମୁଖ୍ୟ ଶାସନ ସଚିବ ଏବଂ ସେ ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ଦିନରେ ଇନକ୍ୱାରି, ଗୋଟେ ଦିନରେ ରିପୋର୍ଟ, ଗୋଟେ ଦିନରେ କ୍ଲିନ୍ ଚିଟ୍, ସେଇ କିଛି ଖାଇନାହାନ୍ତି। ଏହାର ଅର୍ଥ କଣ? ତାହେଲେ କଣ ସ୍ପେଶାଲ ଅଡିଟ୍ ରିପୋର୍ଟଟା ଭୁଲ? ଯଦି ସ୍ପେଶାଲ ଅଡିଟ୍ ରିପୋର୍ଟ ଭୁଲ ତାହେଲେ ଆପଣ କେମିତି ଠିକ? ଯଦି ଆପଣ ଠିକ ତାହେଲେ ସ୍ପେଶାଲ ଅଡିଟ୍ ରିପୋର୍ଟ ଭୁଲ, ତାହେଲେ ସରକାରୀ ସଂସ୍ଥା ପରସ୍ପର ପରିପୂରକ କଥା କେମିତି କହିବେ? ତେଣୁକରି ଘଣ୍ଟ ଘୋଡ଼ିବା ପାଇଁ ଖାଲି ସେତିକି ନୁହଁ ଆଜ୍ଞା, ଡେପୁଟି ମ୍ୟାନେଜର, ଆଡିସନାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି, କିନ୍ତୁ ଓମ୍ଫେଡର ମୁଖ୍ୟ ଯିଏ ଏଇ ପୋଷ୍ଟରେ 16 ଜଣଙ୍କୁ ବିନା ନୋଟିଫିକେସନରେ ଚାକିରି ଦେଇଦେଲେ, ମାସକୁ 120,000 ଟଙ୍କା ଦରମା, କେତେ କିକ୍ବ୍ୟାକ୍ ହେଇଛି? ଏଇଟା ଗୋଟେ ଦୁଧିଆଳି ଗାଈରୁ ଯେମିତି ଦୁଇଁ ଦୁଇଁକିରି ଖାଆନ୍ତି, ଓମ୍ଫେଡଟା ସେମିତି ଏକ ଦୁର୍ନୀତିଗ୍ରସ୍ତ ସଂସ୍ଥା, ତାକୁ ଦୁଇଁ ଦୁଇଁକିରି ଖାଇବା ପାଇଁ ଆଇଏଏସ୍ ଅଫିସର ମାନେ, ମୁଁ ସମସ୍ତଙ୍କୁ କହୁନି, କିଛି ଆଇଏଏସ୍ ଅଫିସର ବାରମ୍ବାର ଏଠୁ ଯାଇକିନା ପୁଣି ସେଠିକି ଫେରୁଛନ୍ତି। କାହିଁ ଫେରୁଛନ୍ତି ନା? ଏଠି ଅଡିଟ୍ ହେଇପାରିବନି। ଯଦି କ୍ଷୀର ଆଜି 10,000 ଲିଟର ଖରାପ ହେଇଗଲା, ତାକୁ ନୂଆରେ ଘସେଇ ଦେଲେ ଅଡିଟ୍ ହେଇପାରିବନି। ଦହି ଫିମ୍ପି ମାରିଗଲା, କ୍ଷୀର ବସିଗଲା, ଏଗୁଡା ସବୁ ଫିକା ହେଇଯିବ, ଅଡିଟ୍କୁ ଅପେକ୍ଷା କରାହବନି, ଅଇଁଠା ପତ୍ର ଖୋଜା ହବନି, କି ବାସି କୁତା ଖାଇବନି। ଆମେ ଯେତେବେଳେ ତଥ୍ୟ ମାଗିଲୁ, ସରକାର କେତେ କଷ୍ଟରେ ପାଇଲୁ, ତାପରେ ଲୋକାୟୁକ୍ତକୁ ଗଲୁ, ମୋର ଦୁଃଖର ପରିତାପର ବିଷୟ, ଲୋକାୟୁକ୍ତରେ ଏମାନେ ଦେଲେ 60,000 ପୃଷ୍ଠାର ଜବାବ, ଆମକୁ ଲୋକାୟୁକ୍ତ
ତେଣୁ ସରକାରଙ୍କ ଦ୍ଵାରା ଲୋକାୟୁକ୍ତରେ ଯୋଉ ନିଯୁକ୍ତି ଦିଆଯାଇଛି ସେମାନଙ୍କ ଦ୍ଵାରା ବର୍ତ୍ତମାନ କେସ୍ ଡ୍ରପ୍ କରିଦିଆଯିବ। ଦୁର୍ନୀତି ବିରୁଦ୍ଧରେ ଲୋକାୟୁକ୍ତ ତିଆରି ହେଇଛି, ଯଦି ଦୁର୍ନୀତି ହେଇଛି ବୋଲି ଅଡିଟ୍ କରୁଛି ତାହେଲେ ତାର ତଦନ୍ତ ହବା ଦରକାର। କେବଳ 4 ବର୍ଷରେ 207 କୋଟି ଦୁର୍ନୀତି, ଯଦି ଆଜିର ପିକେ ସିନା ଯିଏ ଅଛନ୍ତି ଆମର ଯିଏ ଥିଲେ ଓମଫେଡରେ ଅଛନ୍ତି ରିଲିଫ କମିଶନର, ସେ କଣ କହିଲେ ଯଦି କେନ୍ଦ୍ର ସରକାର ଯୋଉ ପଇସା ଦଉଛନ୍ତି ଯଦି ପ୍ରକୃତ ଦୁଗ୍ଧ ଚାଷୀ ଦିଆ ହେଇଥାନ୍ତା ଓଡିଶାରେ ତାହେଲେ ସବୁ ଦୁଗ୍ଧ ଚାଷୀ କୋଟିପତି ହେଇଯାଇଥାନ୍ତେ, ଚାଷୀଙ୍କର ଦୁଃଖ ନଥାନ୍ତା। କିନ୍ତୁ ଦୁଗ୍ଧ ଚାଷୀ ରାସ୍ତାରେ ଆନ୍ଦୋଳନ କରି ଦୁଗ୍ଧ ଢାଳୁଛନ୍ତି, ଓମଫେଡ ବାହାରୁ ଘିଅ କିଣିକିରି ବର୍ତ୍ତମାନ 3 ନମ୍ବର ଘିଅ ବିକୁଛି, ଓମଫେଡର ଦହି କ୍ଷୀର ସବୁ ମାନ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଯୋଉ ପୁଷ୍ଟିକର ଖାଦ୍ୟ ଓଡିଶା ଲୋକଙ୍କୁ ଦବା ପାଇଁ ସେତେବେଳେ ସରକାର ଚିନ୍ତା କରି ଓମଫେଡ ତିଆରି କରିଥିଲେ, ବର୍ତ୍ତମାନ ସେଠି ପୁଷ୍ଟିକର ଖାଦ୍ୟ ବଦଳରେ ବିଷ ମିଶୁଛି, ବିଷ ମିଳୁଛି, ଏଥିପାଇଁ ଦାୟୀ କିଏ? ଆମେ ଖାଲି ଲୋକାୟୁକ୍ତକୁ ଯାଇଛୁ, କିନ୍ତୁ ୟାପରେ ହାଇକୋର୍ଟ ଯିବୁ, ଆମେ ଜାଣିଛୁ ଲୋକାୟୁକ୍ତରେ ଆମେ କିଛି କିଛି ଫଳ ପାଇବୁନି, ସରକାର ବିରୁଦ୍ଧରେ କିଛି ଫଳ ମିଳିବ ନାହିଁ, ଏଟା ସିଓର ଖୋଲା ହସ୍ତରେ କହୁଛି। ତେଣୁ କରି ଏ ଲଢେଇ ଆଗକୁ ଯିବ। ଓମଫେଡରେ ଯୋଉ ଦୁଧିଆଳି ଗାଈ ଆଜିର ମୁଖ୍ୟତଃ ଯୋଉମାନେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ଅଛନ୍ତି ବାରମ୍ବାର ଓମଫେଡକୁ କାହିଁ ଫେରନ୍ତି, ଆମେ ଚିନ୍ତା କରୁ ଏମାନେ ତ ଯାଆନ୍ତି ପୁଣି କାହିଁ ଆସନ୍ତି। କିନ୍ତୁ ସରକାର ତ କହୁଛନ୍ତି ଯେ ଦୁର୍ନୀତିକୁ ପ୍ରଶୟ ଆଦୌ ଦିଆଯାଉ ନାହିଁ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୋଧରେ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ ଯେ 2-4 ଜଣ ଅଫିସରଙ୍କୁ ମଧ୍ୟ ଅଧାରୁ ଛୁଟି ଦିଆଗଲା ଯେ ସେମାନେ ଦୁର୍ନୀତିରେ ସମ୍ପୃକ୍ତ ବୋଲି। ସେମାନେ ଅନଲାଇନ୍ରେ କଣ ଦେବେ? ଅନଲାଇନ୍ରେ ଦେଲେ ସବୁଦିନ ଚାଷୀ ପାଇଯିବେ, ଚାଷୀ ସବୁଦିନ ସେଥିରେ ପଇସାଟା ପାଇଲେ ତାର ଚାଷ ଜିନିଷର ଚାଷୀର ମୋର ଅସ ପଡିବ। ଚାଷୀ ଯଦି 15 ଦିନ 20 ଦିନ ମାସେ ପରେ ପଇସା ପାଇବ ତାହେଲେ ସେ ଗାଈକି ଖାଇବାକୁ କଣ ଦବ ଏବଂ ଗାଈରୁ କ୍ଷୀର କଣ କାଢିକି ବିକିକି ପଇସା କଣ ପାଇବ? ତେଣୁ ତାକୁ ହଇରାଣ କରାଗଲା, ସବୁ କେନ୍ଦ୍ର ସରକାରଙ୍କର ପଇସା। କେନ୍ଦ୍ର ସରକାରଙ୍କର ପଇସାକୁ ଯୋଉଭଳି ଏମାନେ ହରଣଚାପ କଲେ ସେତିକି ନୁହଁ, ଗୋଟେ ଛୋଟ ଉଦାହରଣ ଦେବି। 5ଟା ଟ୍ରକରେ ଓଡିଶାରୁ ଯୋଉ ଅମୁଲ କୁଲ ଭଳିଆ ଯୋଉ କ୍ଷୀର ଓମଫେଡରେ ମିଳୁଛି, ଡବାରେ କୋଲ୍ଡ ଡ୍ରିଙ୍କ୍ସ ଭଳିଆ ଏବଂ ଯୋଉ ପାଉଚରେ ମିଳୁଛି ତାକୁ ସବୁ ଦିଲ୍ଲୀ ଗଲା ମାର୍କେଟିଂ କରିବା ପାଇଁ 5ଟା ଟ୍ରକରେ। 5ଟା ଟ୍ରକ ସେଠି ବିକ୍ରି ହେଲା, ସେ ପଇସାରେ ତତ୍କାଳୀନ ଓମଫେଡ ମୁଖ୍ୟଙ୍କର ସ୍ତ୍ରୀଙ୍କର ବିୟୁଟି ପାର୍ଲର ପାଇଁ ସବୁ ଜିନିଷ କିଣା ହେଇକି ଆସିଲା ଏବଂ କୁହାଗଲା ଦିଲ୍ଲୀ ପହଞ୍ଚିଲା ଭିତରେ ସେ ଜିନିଷ ସବୁ ନଷ୍ଟ ହେଇଗଲା। ଆପଣ ଚିନ୍ତା କଲେ ଯଦି ଏଭଳି ଭୁଆ ବୁଲା ଯାଏ ନା, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା? ଆପଣ ଖାଲି ହାୱାରେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ବିୟୁଟି ପାର୍ଲର ଜିନିଷ ଆସିଲା। ମୁଁ ହାୱାରେ କହିନି ଆଜ୍ଞା, ଏତିକି ଥର ଅଛି ବୋଲି କହୁଛି ନା, ଆଉ କାହାର କହିଲି ତା କାହାର କାହିଁ କହିଲି ବିୟୁଟି ପାର୍ଲର ନାଁ କହିବି? ଆନନ୍ଦ ବିୟୁଟି ପାର୍ଲର ଏବଂ ସେ କାହାର ଆଉ ନା ଏଇନେ କଣ ଆଉ ଆପଣ କହିବି? ସିବିଆଇ ତଦନ୍ତ ହଉ, ସେମାନଙ୍କୁ ବିଦା କରାଯାଉଛି। କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ 2-4 ଜଣ ସରକାରୀ ଅଧିକାରୀଙ୍କୁ ଚାକିରି ଅଧରୁ ମଧ୍ୟ ବିଦା କରି ଦିଆଗଲା, କିନ୍ତୁ ଆପଣ ଏପଟେ କହୁଛନ୍ତି ଯେ ଦୁର୍ନୀତି ବିରୋଧରେ ତଦନ୍ତ ହିଁ ହେଉନାହିଁ। ସିଏ ମହା ଦୁର୍ନୀତିରେ ଲିପ୍ତ, ନିଜକୁ ବଞ୍ଚେଇବା ପାଇଁ ବାଳିଆ ମାଛ ନିଜକୁ ବଞ୍ଚେଇବା ପାଇଁ 5ଟା ମିନକୁ ବର୍ତ୍ତମାନ କରିଦେଇଗଲେ ଇଏ କଣ ସସ୍ପେଣ୍ଡ? କିନ୍ତୁ ସେଇ ବାଳିଆ ମାଛ ଗୋଟେ ଦିନରେ ଇନକ୍ୱାରି, ଗୋଟେ ଦିନରେ ଇନକ୍ୱାରି ରିପୋର୍ଟ, ତେଣୁ ଏଟା ସିବିଆଇ ତଦନ୍ତ ହବା ଦରକାର। ଯିଏ ଭଦ୍ରଲୋକ ହବା ପାଇଁ ବାଳିଆ ମାଛକୁ ନିଜକୁ ବଞ୍ଚେଇବା ପାଇଁ ଜଣେ ମିନକୁ ଦଣ୍ଡ ଦେଇଦେଲେ, କିନ୍ତୁ ସେ ମିନକୁ ଦଣ୍ଡ ଦେଲା ପରେ ନିଜେ ଚିନ୍ତା କରିବା ଦରକାର। ଯେତେବେଳେ ମିନ ତଳେ ଥିଲା ଆପଣ ସେତେବେଳେ ସେ ଡିପାର୍ଟମେଣ୍ଟର ମୁଖ୍ୟ ଥିଲେ, ଆପଣ କେମିତିକା ଡେପୁଟି ମ୍ୟାନେଜର ଏବଂ ଅନ୍ୟାନ୍ୟ ମ୍ୟାନେଜର ପୋଷ୍ଟ ଗୁଡାକ ଯେତେବେଳେ ଆପଣ ବିନା ନୋଟିଫିକେସନ ସକାଳେ ନୋଟିସ କାନ୍ଥରେ ମରା ହବ, 4ଟା ସୁଦ୍ଧା ଆପଏଣ୍ଟମେଣ୍ଟ, ଯଦି ଏତେ ବଡ ତଦନ୍ତ ହୋଇଛି ତାହେଲେ ସରକାର, ଏତେ ବଡ ଦୁର୍ନୀତିର ଅଭିଯୋଗ ହୋଇଛି ତାହେଲେ ସରକାର କଣ ପାଇଁ ତଦନ୍ତ କରୁନାହାନ୍ତି? କେଉଁଭଳି ଭାବେ ଗୋଟିଏ ଦିନରେ କ୍ଲିନ୍ ଚିଟ୍ ଦେଇ ଦିଆଗଲା? ଏ ନେଇ ଅଧିକ ଆଲୋଚନା ଆଗକୁ ମଧ୍ୟ କରିବା ସରକାରଙ୍କ ଆଭିମୁଖ୍ୟକୁ ନେଇ, ଏବଂ 200 କୋଟି କିଏ ଖାଇଛି ତାହା ଉପରେ ମଧ୍ୟ ତର୍ଜମା କରିବା ବ୍ରେକ୍ ପରେ। ବ୍ରେକ୍ରେ ପୁଣିଥରେ ସ୍ୱାଗତ। ଖାଇଲା କିଏ 200 କୋଟି? ଓମଫେଡ ବିରୁଦ୍ଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ, ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଲଗାତାର ଭାବେ। ସୁକ୍ତ ସାହୁ, ଜାଣିବାକୁ ଚାହୁଁଛି ପ୍ରକୃତରେ ଧରନ୍ତୁ ଏହି ଅଭିଯୋଗ ମିଛ, କିନ୍ତୁ କମସେ କମ୍ ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ? ଯଦି 200 କୋଟିର ଦୁର୍ନୀତିର ଅଭିଯୋଗ ଆସୁଛି ତାହେଲେ ଗୋଟିଏ ଦିନରେ କେଉଁଭଳି ଭାବେ କ୍ଲିନ୍ ଚିଟ୍ ଦେଇ ଦିଆଯିବ ଯେ ସମସ୍ତେ ନିର୍ଦ୍ଦୋଷ, ଏତେ କୋଟି ଟଙ୍କାର ଦୁର୍ନୀତି ହୋଇନାହିଁ, କେବଳ 30 କୋଟି ଟଙ୍କା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାହେଲେ ଆଉ 177 କୋଟି ଟଙ୍କା ଗଲା କୁଆଡେ? ତାହା କିଏ ଭରଣା କରିବ? କିଏ ତଦନ୍ତ କରିବ? କାହିଁକି ବା ତଦନ୍ତ କରିବ? କାହା କତୁରୁ ଆପଣ ତଦନ୍ତ ଆଶା କରିବେ? ଆପଣ ଦେଖିଛନ୍ତି ମାନେ ସରକାରଙ୍କର ଯଦି ଟ୍ରାକ ହିଷ୍ଟ୍ରି ଆପଣ ଦେଖିବେ, ଟ୍ରାକ ରେକର୍ଡ ଦେଖିବେ, ଯେ ଆପଣଙ୍କର ଗୋଟେ ସିନ୍ସିୟର ତଦନ୍ତ ପାଇଁ
ଆପଣ କୌଣସି ସମୟରେ ଉଦ୍ୟମ କରାଯାଇ ନାହିଁ, ଯେଉଁମାନେ ଆପଣଙ୍କର ଏବଂ ତଦନ୍ତକୁ ତଦନ୍ତର ଦିଗ ବଦଳାଇବା ପାଇଁ ସବୁବେଳେ ଆପଣଙ୍କର ଅପଚେଷ୍ଟା କରାଯାଇଛି ଏବଂ ତଦନ୍ତକୁ ନିଜ ସପକ୍ଷରେ ନେବା ପାଇଁ ମଧ୍ୟ ବିଭିନ୍ନ ଏଜେନ୍ସିକୁ ପ୍ରୟୋଗ କରାଯାଇଛି। ଯେଉଁମାନେ ଆମେ ଚିଟଫଣ୍ଡ ସ୍କାମରେ ଦେଖିସାରିଛେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଦ୍ୱାରା ଧରା ହେଇଥିଲେ, ସେମାନେ ଆପଣଙ୍କର ଷ୍ଟେଟ କ୍ରାଇମ୍ ବ୍ରାଞ୍ଚ ପାଖରେ ସୁନାପୁଅ ଭଳି ଭାବରେ ଟ୍ରିଟମେଣ୍ଟ ପାଇଥିଲେ ଏବଂ ତାଙ୍କୁ ଛାଡି ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିବିଆଇ ତଦନ୍ତ କଲା, ସେମାନେ ବନ୍ଧା ହେଇଥିଲେ। ତେଣୁକରି ଏଠି ଆମେ ୱି କ୍ୟାନଟ୍ ଏକ୍ସପେକ୍ଟ ଫେୟାର ପ୍ଲେ। ମାନେ ବର୍ତ୍ତମାନ ଯୋଉ ଅଛନ୍ତି, ଯୋଉମାନେ ରାଜ୍ୟ ସରକାରକୁ ଚଳଉଛନ୍ତି, ଚିଫ୍ ମିନିଷ୍ଟର ଜାଣୁଛନ୍ତି କି ନା, କିମ୍ବା ଯୋଉ ଅଫିସର କେତେ ଜଣ ପୁରା ମାନେ ଦୋଜ୍ ଆର୍ ଇନ୍ କମ୍ପ୍ଲିଟ୍ କଣ୍ଟ୍ରୋଲ ଅଫ୍ ଦି ଆଡମିନିଷ୍ଟ୍ରେସନ, ସେମାନେ ତଦନ୍ତକୁ ଆପଣଙ୍କର ତଦନ୍ତକୁ ପଥଭ୍ରଷ୍ଟ କରାଉଛନ୍ତି, ତାକୁ ନିଜ ସପକ୍ଷରେ ନେବା ପାଇଁ ମୋଡ଼ ଦେଉଛନ୍ତି। ତେଣୁକରି ଏଠି ଆପଣଙ୍କର ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ଗୋଟେ ଜୁଡିସିଆଲ ଆପଣଙ୍କର ଜୁଡିସିଆଲ ଇଣ୍ଟରଭେନ୍ସନ ନହେଲେ, ଗୋଟେ ଆପଣ ଜୁଡିସିଆଲ ଯଦି ଆପଣଙ୍କର ଗୋଟେ ଇମ୍ପାର୍ସିଆଲ ପ୍ରୋବ ଅର୍ଡର ନ ଦିଏ ବା ଜୁଡିସିଆଲ ଆପଣଙ୍କର କୋର୍ଟ ମନିଟର୍ଡ ଆପଣଙ୍କର ଇନଭେଷ୍ଟିଗେସନ ନ ହୁଏ, ଆପଣଙ୍କର କୌଣସି ପ୍ରକାର ଏଠୁ ଆପଣଙ୍କର ରେଜଲ୍ଟ ପାଇବାର ଆଶା କ୍ଷୀଣ। ଅତୀତରେ ତାର ଦୃଷ୍ଟାନ୍ତ ଏଇ ଓମ୍ଫେଡ୍ କେସ୍ରେ ଅନେକ ଅଛି। ଆମେ ଲୋକାୟୁକ୍ତ କଥା କହିସାରିଛେ ଯେ ଲୋକାୟୁକ୍ତ ପାଖକୁ ଯାଇକି କଣ ହେଲା ଏବଂ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଯୋଉ ଆପଣ ତଦନ୍ତ ଦିଆଯାଇଥିଲା କେମିତି ଗୋଟିଏ ଦିନ ସାରା ଦିଆଗଲା, କ୍ଲିନ୍ ଚିଟ୍ ଦିଆଗଲା, ତ ଆଜି ପର୍ଯ୍ୟନ୍ତ ସେ ଯୋଉ ଲୋକମାନଙ୍କୁ କାଠଗଡାକୁ ଅଣାଗଲା ନାହିଁ। 2013-14 ବେଳୁ ଆପଣ 15 ବେଳୁ ଯୋଉ ଜିନିଷ ସବୁ ଘଟି ଆସୁଛି। ତେଣୁକରି ଯେ କେବଳ ସରକାରୀ ତଦନ୍ତକାରୀ ସଂସ୍ଥା ନୁହେଁ, ଲୋକାୟୁକ୍ତ ମଧ୍ୟ ଧୀରେ ଧୀରେ ଭରସା ହରାଉଛି, କାରଣ 2020ରୁ ଏପର୍ଯ୍ୟନ୍ତ ଦେଖନ୍ତୁ ଲୋକାୟୁକ୍ତ ଆ ଭିତରେ ଯୋଉ 2-3 ହାଇ ପ୍ରୋଫାଇଲ କେସ୍ ଲୋକାୟୁକ୍ତ ନେଇଛନ୍ତି, ଲୋକାୟୁକ୍ତଙ୍କର ଯୋଉ ତାଙ୍କ କତିରୁ ରାଜ୍ୟ ଯାହା ଏକ୍ସପେକ୍ଟ କରୁଛି, ତାଙ୍କ କତିରୁ ଯାହା ଆଶା କରୁଛି, ସେ ଆଶାରୁ ରୂପ ମାନେ କିଛି ମିଳିପାରି ନାହିଁ। ଏବଂ ଅତି ଆପଣଙ୍କର ଲୋକାୟୁକ୍ତ ତାଙ୍କର ନିଜସ୍ୱ, ଯେମିତି ଆମେ ସେତେବେଳେ କହିଥିଲେ 3 ବର୍ଷ ତଳେ ସହଦେବ ସାହୁ କହିଥିଲେ, ଏଇ ଯେ ପୂର୍ବତନ ଚିଫ୍ ସେକ୍ରେଟାରୀ ସେ କହିଥିଲେ ଯେ ଲୋକାୟୁକ୍ତ ଏହି କେସ୍ରେ ସେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିପାରିଥାନ୍ତେ, ସଜେଷ୍ଟ କରିପାରିଥାନ୍ତେ କିଏ କିଏ ସେ କମିଟିରେ ରହିବେ, ସୋ ଦ୍ୟାଟ୍ ଗୋଟେ ଇମ୍ପାର୍ସିଆଲ ପ୍ରୋବ୍ ହେଇପାରିଥାନ୍ତା, ତଦନ୍ତ ହେଇପାରିଥାନ୍ତା। କିନ୍ତୁ ସେ ସେଇ ଅଫିସରଙ୍କର ରାଜ୍ୟ ସରକାରଙ୍କର ସେଇ ଅଫିସର ମାନଙ୍କୁ ସେ ତଦନ୍ତ ଦାୟିତ୍ୱ ଦେଲେ। ଯୋଉମାନେ ଆପଣଙ୍କର ଗୋଟେ ବିରାଦରୀ ଅଛି, ଆପଣଙ୍କର ବ୍ୟୁରୋକ୍ରାସି ମାନଙ୍କର ଗୋଟେ ବଡ ବିରାଦରୀ ଅଛି, ସେମାନେ ପ୍ରୋଟେକ୍ଟ ଇଚ୍ ଅଦର। କୌଣସି ସମୟରେ ଏପର୍ଯ୍ୟନ୍ତ ଆମେ ଦେଖିନୁ ଅଭିଜ୍ଞତାର ଯେ ଗୋଟିଏ ବ୍ୟୁରୋକ୍ରାଟ ଆଉ ଗୋଟେ ବ୍ୟୁରୋକ୍ରାଟ ଭିତରେ ବହୁତ କମ୍, ବହୁତ ମୁଁ ନାହିଁ ବୋଲି କହିବିନି, ସେଇଟା 0.1% or 2% ସେ ନିଜର ବିରାଦରୀକୁ ପ୍ରୋଟେକ୍ଟ କରିବା ପାଇଁ ଲାଗି ପଡନ୍ତି। ତେଣୁକରି ଏଠି ଆଉ ଲୋକାୟୁକ୍ତଙ୍କ କେସ୍ରେ ଆମେ ଏଇ କେସ୍ ହଉ ଆଉ ଗୋଟେ ଦୁଇଟା କେସ୍ ଆମେ ଦେଖିଛେ ଯେ ତାଙ୍କ କତିରୁ ଯେତିକି ରାଜ୍ୟବାସୀ ଆଶା କରନ୍ତି ସେଇ ଅନୁରୂପ ଏପର୍ଯ୍ୟନ୍ତ ଫଳାଫଳ ମିଳିପାରି ନାହିଁ। ତେଣୁକରି ଯାହା ପ୍ରିୟଦର୍ଶନ ବାବୁ କହୁଥିଲେ, ଯଦି ସେ କୋର୍ଟ ଯିବେ, କୋର୍ଟ ଯଦି ଗୋଟେ ସେମିତି ଗୋଟେ ଭଲ ଜଜମେଣ୍ଟ ଆସେ ବା ଗୋଟେ ଡିରେକ୍ସନ ଆସେ ବା କୋର୍ଟ ମନିଟର ଗୋଟେ ତଦନ୍ତ ହୁଏ, ସେ କଣ ପ୍ରେୟାର କରିଛନ୍ତି ଆମେ ଜାଣିନେ, ତ ତାହେଲେ ଯାଇକି ଆମେ କିଛି ୱି କ୍ୟାନ୍ ଏକ୍ସପେକ୍ଟ ସମ୍ ରେଜଲ୍ଟ। ଓକେ, ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଭଳି ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ ଯେ ଆଇଏଏସ୍ ମାନଙ୍କର ଗୋଟେ ବିରାଦରୀ ଅଛି, ବାବୁଙ୍କର ବିରାଦରୀ ଅଛି, ଯାହାଫଳରେ କି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ନାହିଁ, ଯେହେତୁ ଏ ଘଟଣାରେ ଜେ ବି ମହାପାତ୍ର, ଏସ୍ସି ଅଲଟିଆ ମଧ୍ୟ ଅଛନ୍ତି, ଅଲଟିଆ ମଧ୍ୟ ଅଛନ୍ତି, ମଧୁସୂଦନ ପାଢ଼ୀ, ସଞ୍ଜୀବ ମିଶ୍ର, ଏ ପ୍ରମୁଖ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି, ତେଣୁ ତଦନ୍ତ ବାଟବଣା ହେଉଛି, ଏମାନେ ସରକାରଙ୍କ ସୁନାପୁଅ, ତେଣୁ ଏମାନେ ଦୁର୍ନୀତି କଲେ ସରକାର ଏମାନଙ୍କ ବିରୋଧରେ ଆଖି ବୁଝିଦେବେ, ଏଇ ଫର୍ମୁଲା ହିଁ ଚାଲିଛି ବର୍ତ୍ତମାନ। ଅକ୍ଷୟ ଭାଇ ଯାହା କହୁଥିଲେ ଏକଦମ ତାହା ନିରାଟ ସତ କଥା। ଯୋଉ ଆଇଏଏସ୍ ମାନେ ରହିଛନ୍ତି, ସେ ଆଇଏଏସ୍ ମାନଙ୍କର ଶୀର୍ଷସ୍ତରୀୟ ଦୁର୍ନୀତି ଯୋଗୁଁ ଏଇସବୁ କଥା ଘଟୁଛି, ସେମାନଙ୍କ ନିର୍ଦ୍ଦେଶରେ ଦୁର୍ନୀତି ଘଟିଥାଏ ଏବଂ ଦୁର୍ନୀତିର ଗୋଟେ ବଡ ଅଙ୍କ ସେମାନଙ୍କ ଲାଭରେ ଯାଇଥାଏ ଏବଂ ସରକାରଙ୍କ ସେମାନଙ୍କ ମାଧ୍ୟମରେ ଯାଇଥାଏ। ତେଣୁ ବିଗତ ଦିନରେ ଯେତେ ସବୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଘଟିଛି, ସେ ସବୁ ଦୁର୍ନୀତି ଭିତରେ ଆପଣ ଯୋଉ ସବୁ ଆଇଏଏସ୍ ମାନଙ୍କ ନାଁ ନେଲେ, ସେ ଆଇଏଏସ୍ ମାନେ ସେଥିରେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ବହୁ ଦୁର୍ନୀତିର କଥା ଜାଣନ୍ତି, ବହୁ ଗୁମର କଥା ଜାଣନ୍ତି। ତେଣୁ କେବେ ବି ରାଜ୍ୟ ସରକାର ସେମାନଙ୍କ ଉପରେ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା ଭଳି କାର୍ଯ୍ୟ କରିବେ ନାହିଁ, ବରଂ ସେମାନଙ୍କୁ କିଭଳି ଭାବେ ଘଣ୍ଟ ଘୋଡ଼େଇବେ ଏବଂ ନିଜେ ଯେହେତୁ ସେମାନଙ୍କୁ ଘଣ୍ଟ ଘୋଡ଼େଇଲେ ରାଜ୍ୟ ସରକାର ବି ସୁରକ୍ଷିତ ରହିବେ ଏଇ ନ୍ୟାୟରେ, ସେଇଥିପାଇଁ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବାଧ୍ୟ ହଉଛନ୍ତି। ଆଉ ଯୋଉ ଲୋକାୟୁକ୍ତଙ୍କ କଥା ଉଠୁଛି, ବିଗତ ଦିନରେ ପ୍ରଦୀପ ପାଣିଗ୍ରାହୀଙ୍କ କଥାରେ ଯେତେବେଳେ କି ଉଠିଲା ଅପୂର୍ବ ଭାଇ, ସେତେବେଳେ କଣ ହେଇଥିଲା ଆପଣ ଜାଣିଥିବେ ନିଜେ, ଯେ କିଭଳି ଭାବେ ଲୋକାୟୁକ୍ତ ଗୋଟେ ରଙ୍ଗ ଡାଇରେକ୍ସନ ଦେଇକିରି ତାଙ୍କୁ କୋର୍ଟ ଭିତରେ ମାନେ କେସ୍ ଭିତରକୁ ଛନ୍ଦି ଦେଲେ, ଯୋଉଟା କି ବିଗତ ଦିନରେ ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ ସେ କଥା କହୁଥିଲେ ବିଗତ ଦିନରେ। ତେଣୁ ଲୋକାୟୁକ୍ତ କିଏ, ଲୋକାୟୁକ୍ତକୁ ନିଯୁକ୍ତି କିଏ କରୁଛି, ଲୋକାୟୁକ୍ତ ଭିତରେ କୋଉମାନେ ରହୁଛନ୍ତି ଏବଂ ସେମାନଙ୍କର ପୂର୍ବ ବ୍ୟାକଗ୍ରାଉଣ୍ଡ କଣ, ସେମାନଙ୍କୁ କିଏ ରେକମେଣ୍ଡ କରିଥିଲା, ଏଇ କଥାକୁ ଯେତେବେଳେ ଆମେ ବିଶ୍ଳେଷଣ କରିବା ସେତେବେଳେ ସ୍ପଷ୍ଟ ଗୋଟେ କଥା ଚାଲି ଆସୁଛି ଯେ ଲୋକାୟୁକ୍ତ ଦ୍ୱାରା
କୌଣସି ପ୍ରକାର ଗୋଟେ ବଡ଼ ଧରଣର ଆଶା ଯଦି ମିଳିଭଗତ ସବୁ ଚାଲିଛି ତାହେଲେ ଲୋକଙ୍କ ଆଇନ କାନୁନ ବ୍ୟବସ୍ଥା ଉପରୁ ଭରସା ଉଠେଇ ଦେବେ ଯେ ନାହିଁ ଯଦି ସରକାରୀ କଳ ବିରୋଧରେ ଏଭଳି କୌଣସି ଅଭିଯୋଗ ଆସିବ ତାହାର କୌଣସି ସତ୍ୟତା ନାହିଁ ବୋଲି ତାହା ଆପେ ଆପେ ସମୟକ୍ରମେ ପ୍ରମାଣିତ ହୋଇଯିବ। ନାଇଁ ନାଇଁ ଅପୂର୍ବ ଭାଇ ଦେଖନ୍ତୁ କୋର୍ଟ ଉପରେ ଭରସା ରହିଛି, ଯଦି ମାନ୍ୟବର କୋର୍ଟ ଯଦି କିଛି କରନ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ଆର୍ଟିଆଇ ମାଧ୍ୟମରେ ଏତେ ବଡ ତଥ୍ୟ ସାମ୍ନାକୁ ଆଣିଛନ୍ତି, କିନ୍ତୁ ଲୋକାୟୁକ୍ତରେ ମାମଲା ଅଛି 2020ରୁ ଏପର୍ଯ୍ୟନ୍ତ ତଦନ୍ତ ଚାଲୁଛି, ରାଜ୍ୟ ସରକାର ତ ଆପଣ କହିଲେ ଯେ ଗୋଟେ ଦିନରେ କ୍ଲିନ୍ ଚିଟ୍ ଦେଲେ, ତାହେଲେ ଏ ଘଟଣା ସିନା ସାମ୍ନାକୁ ଆସିଲା କିନ୍ତୁ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ଏ ନେଇ ଆପଣ ଆଶାବାଦୀ ନା ଆଶାବାଦୀ ନୁହନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ଏହା ମଧ୍ୟ ରହୁଛି ଯେ 30 କୋଟି ଟଙ୍କା ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଆଦାୟ କରିବାକୁ କୁହାଯାଇଛି, ବାକି 177 କୋଟି ଟଙ୍କା କିଏ ଦେବ, କିଏ ଭରଣା କରିବ? କିଛି ଦଣ୍ଡ ମିଳିବ ନାହିଁ, ସେତେବେଳେ ସବରକା ଫଲ ମିଠା ହତା ହେଇ ଲଢେଇ ଆଗକୁ ଯିବ ଏବଂ ଏ ଆଗକୁ ଲଢେଇ ହାଇକୋର୍ଟ ଏବଂ ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବ। ଯଦି 4 ବର୍ଷରେ 207 କୋଟି ସମଥିଙ୍ଗ ସମ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ବୋଲି ଅଡିଟ୍ କହୁଛି, ଅଡିଟ୍ ବାହାରେ ଜିନିଷ ଅଛି, କ୍ଷୀର ଢଳା ହେଇଯିବ ନଳାରେ ଅଡିଟ୍ କଣ କରିବ? ତେଣୁକରି ଅଡିଟ୍ ଅଲଗା କଥା, କିନ୍ତୁ ଅଡିଟ୍ ବାହାରେ ଆହୁରି ଟଙ୍କା ଅଛି, ଅଡିଟ୍ କହୁଛି 30 କୋଟି ଟଙ୍କା ଆଦାୟ କରାଯିବ। ମୋର ବିନମ୍ର ପ୍ରାର୍ଥନା ଯେ ଏଇସବୁ କେନ୍ଦ୍ର ସରକାରଙ୍କ ପଇସା ଏବଂ ଏକୁ ଯେଉଁଭଳି ଭାବରେ ଅଧିକାରୀମାନେ ହଡପ କରିକି ଗରିବ ଦୁଃଖ ଚାଷୀମାନଙ୍କ ପଇସାକୁ ହଡପ କରିକିରି ନିଜେ ଖାଇଛନ୍ତି ଏବଂ ଅନ୍ୟମାନଙ୍କ ଅଫିସରଙ୍କ ମୁଣ୍ଡରେ ଅଠା ବଳିକିରି ଖୋଜିବାକୁ ଚାହୁଁଛନ୍ତି, ୟାର ଭିତର ତଦନ୍ତ କିଏ କରିବ? ଆମେ ପ୍ରାର୍ଥନା କରିଛୁ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ କେନ୍ଦ୍ରୀୟ ତଦନ୍ତ ହଉ, ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଓମ୍ଫେଡ୍ 60,000 ପୃଷ୍ଠାର ଜବାବ ଦାଖଲ କରିଛନ୍ତି। ଆମେ ଯେତେବେଳେ କପି ମାଗିଲୁ ଆମେ ତ ଦରଖାସ୍ତ କରି ଆମକୁ ଆର କପି ଦିଆଯାଉ, ତମେ ଏଠି ବସିକି ପଢିକିରି ଉତ୍ତର ଦିଅ। ଆଜ୍ଞା, ମୁଁ ପୁରୀରୁ ଲଢେଇ ବିରୁଦ୍ଧରେ ଯାଇକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ଏ ନେଇ ଆପଣଙ୍କର ଆଶା ଅଛି ନା ନାହିଁ, ଶେଷ ରିଆକ୍ସନ ଜାଣିବାକୁ ଚାହୁଁଛି। ହବନି, 60,000 ପୃଷ୍ଠା ମୁଁ ପଢିପାରିବିନି, ଯେଉଁମାନେ ଅଛନ୍ତି ଲୋକାୟୁକ୍ତରେ ସେମାନେ ପଢିପାରିବେନି, ଯେହେତୁ ପଢିପାରିବେନି କିଛି ଆକ୍ସନ ହବନି, ଯାହା ହବ ମାନ୍ୟବର ହାଇକୋର୍ଟ ତାହେଲେ ମାନ୍ୟବର ସୁପ୍ରିମ କୋର୍ଟ, ସେଇଠୁ ଆମେ ଦେଖିବ। ବାକି ରହିଲା ଯେ ଓମ୍ଫେଡ୍ରେ ଯେଉଁ 207 କୋଟି ମହାଦୁର୍ନୀତିର ଘଟଣା ସାମ୍ନାକୁ ଆସିଛି ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇ ଯେଉଁ ଅଧିକାରୀମାନଙ୍କ ନାଁ ସମ୍ପୃକ୍ତ ଅଛି ବୋଲି ସାମ୍ନାକୁ ଆସୁଛି, ସେ ମଧୁସୂଦନ ପାଢ଼ୀଙ୍କ ନାଁ ସାମ୍ନାକୁ ଆସୁଛି, ସଞ୍ଜୀବ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ଜେପି ମହାପାତ୍ରଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଏସ୍ସି ଅଲ୍ଟିଆଙ୍କ ନାଁ ସାମ୍ନାକୁ ଆସୁଛି। ଏମାନଙ୍କ ବିରୋଧରେ ସରକାର ସ୍ୱଚ୍ଛ ଶାସନର ନାରା ଯେଉଁ ଦେଉଛନ୍ତି ତାହା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୁଣି ଥରେ ଏକ ମହାଦୁର୍ନୀତିକୁ ଚାପି ଦିଆଯାଉଛି ସରକାରୀ କଳ ପ୍ରୟାସରେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଋଷି ମତାନ୍ତରକୁ ଏଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।